ନାଇଁ ସେମିତି ଆମର କିଛି ପ୍ରଚାର ପାଇଁ ଆମର ମାନ୍ୟବର ବିଧାୟକ ପ୍ରଚାରରେ ବ୍ୟସ୍ତ ଅଛନ୍ତି, ତ ଆମ ଅଞ୍ଚଳରେ ସେତିକି ସମୟ ଦେଇପାରୁନାହାନ୍ତି। ଆମେ ସମସ୍ତେ ଚିନ୍ତା କରୁଛୁ, ଆମେ ସମସ୍ତେ ଜଣ ବଦ୍ରିପାତ୍ର ହେଇକି କାମ କରିବା ପାଇଁ ଚାହୁଁଛୁ। ତେଣୁ ଆମେ ଆଜି ଏତେ ଅଂଶରେ ଯେଉଁ ପିଲାମାନେ ଯୁବକମାନେ ଉପସ୍ଥିତ ଅଛନ୍ତି ଏବଂ ପ୍ରମାଣିତ କରିଦେଉଛି ଯେ ସମସ୍ତେ କେତେ ବଦ୍ରିପାତ୍ର ଭଲ ପାଉଛନ୍ତି, କେତେ କବି ପୁନର୍ ଭଲ ପାଉଛନ୍ତି। ରାଲି କିଛି ନାହିଁ, ଆମେ ଆଜି ସମସ୍ତେ ଏକାଠି ହେଇଥିଲୁ, ସଂଗଠିତ ହେଇଥିଲୁ ଯେ ପ୍ରତ୍ୟେକ ଗାଁରେ ସେ ପ୍ରକାର କାର୍ଯ୍ୟକ୍ରମ କରିବୁ କି ଯେମିତି ଆମେ ସାର୍ଙ୍କର ପ୍ରଚାର ଯେ ପ୍ରତ୍ୟେକ ଗାଁରେ ପହଞ୍ଚିବ। ତେଣୁ ଆଜି ସାମାନ୍ୟ ଡାକିବା ଦେଇଥିଲୁ ଯେ ସମସ୍ତେ ଆସି ପହଞ୍ଚିବେ। ଆଜି ପାଖାପାଖି ପ୍ରତ୍ୟେକ ଗାଁରୁ ଏତେ ସଂଖ୍ୟାରେ ଗାଡ଼ି ଆସିଛନ୍ତି ଯେ ଆମେ ନିଜେ ବି ଆଶ୍ଚର୍ଯ୍ୟ ଆଉ ନିଜେ ବିଶ୍ୱାସ କରିପାରୁନୁ ଯେ ଭଦ୍ରବାବୁଙ୍କୁ ଏତେ ଭଲ ପାଇବା ସମସ୍ତଙ୍କର ଅଛି ବୋଲି।